ନମସ୍କାର ମୁଁ ସୁଜିତ କୁମାର ଗୀତ ତ ମୁଁ ଆଗରୁ କିଛି ଗୋଟେ ଗୀତ କମ୍ପୋଜିସନ୍ କରିଛି କିନ୍ତୁ ଆଜି ଏଇ ଯେଉଁ ଗୀତ ସାଉଣ୍ଡ ୱେଭ୍ରେ ପିଣ୍ଟୁ ବାବୁଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ ହେଲା ସେ ଗୀତ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ଗୀତ ବୋଲି ମୁଁ ଭାବୁଛି ସେ ଗୀତର କମ୍ପୋଜିସନ୍ କଲାବେଳେ ମୋତେ ବହୁତ ଆନନ୍ଦ ଲାଗିଛି ତାପରେ ଜୀବନର ସତ୍ୟତା ବାସ୍ତବ ସତ୍ୟତା ବା ଜୀବନର ମୂଲ୍ୟବୋଧ କ'ଣ ସେ ଗୀତକୁ ଗୋଟେ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଆମର ବୟୋଜ୍ୟେଷ୍ଠ ଗୀତିକାର ଶ୍ରୀଯୁକ୍ତ ସନାତନ ସ୍ୱାଇଁ ତାପରେ ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବହୁତ ମଧୁର କଣ୍ଠସ୍ୱରରେ ଆମର ଗାୟିକା କଣ୍ଠଶିଳ୍ପୀ ସ୍ୱର୍ଣ୍ଣ ପ୍ରଭା ମହାନ୍ତି ତାପରେ ଏଠି ହେଉଛି ମୋ ସାନ ଭାଇ ଲିଟୁ ଅଛି ଯିଏକି ଆର୍ୟଉଦ୍ୟମରେ ଟୋଟାଲ ପ୍ରୋଜେକ୍ଟଟାକୁ ମ୍ୟାନେଜ୍ କରିଛି ବହୁତ ଭଲ ଭାବରେ ଆମର ଏଇ ଯେଉଁ ଟିମ୍ ସମ୍ପୂର୍ଣ୍ଣ ମନ ଦେଇ କରୁଛୁ ଆଉ ମୋତେ ଲାଗୁଛି ଏ ଗୀତଟି ଗୋଟେ ମାନେ ସମସ୍ତଙ୍କ ମନକୁ ଛୁଇଁଲା ପରି ଗୀତଟି ହେଇଛି ଲାଗୁଛି ଆପଣମାନଙ୍କୁ ଆନନ୍ଦ ଦେବ ମୁଁ ତ ଚେଷ୍ଟା କରିଛି ଗୀତଟିକୁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆଶା କରୁଛି ଆପଣମାନେ ଗୀତଟିକୁ ଦେଖିବେ ଆନନ୍ଦିତ ହେବେ ରହୁଛି ଆଜ୍ଞା।